ଭସାଣୀ ସମୟରେ ଦେଖାଦେଲା ଅଘଟଣ। ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ସାଳନ୍ଦୀ ନଦୀରେ ଭାସିଗଲେ ଦୁଇ ବ୍ୟକ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ଏହି ଘଟଣାକୁ ନେଇ ଭଦ୍ରକରେ ଚାଞ୍ଚଲ୍ୟ ଖେଳିଯାଇଛି। ନିଖୋଜ ବ୍ୟକ୍ତି ଜଣକ ଭଦ୍ରକ ଜାନୁଗଞ୍ଜ ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଭଦ୍ରକ ସହର ଜାନୁଗଞ୍ଜ ଦୁର୍ଗା ପୂଜା ମଣ୍ଡପର ଦୁର୍ଗା ମୂର୍ତ୍ତି ଭସାଣୀ ହେଉଥିବା ବେଳେ ଶତାଧିକ ମଣ୍ଡପ କାର୍ଯ୍ୟକର୍ତ୍ତା ନାଚ ଗୀତ ଭିତରେ ଭସାଣୀରେ ସାମିଲ ହୋଇଥିଲେ। ସାଳନ୍ଦୀ ନଦୀର ବାଉଦପୁର ଘାଟରେ ମୂର୍ତ୍ତି ବିସର୍ଜନ ବେଳେ ସେଥିମଧ୍ୟରୁ ଦୁଇ ଜଣ ଭାସି ଯାଇଥିଲେ। ନଦୀରେ ବଢ଼ି ପାଣି ଥିବାରୁ ସୁଅ ଭରି ରହିଥିଲା। ମୂର୍ତ୍ତି ତଳେ ଚାପି ହୋଇ ସେମାନେ ଭାସିଯିବାର ଆଶଙ୍କା କରାଯାଉଛି। ବାଉଦପୁର ଘାଟଠାରୁ ପ୍ରାୟ 1 କିଲୋମିଟର ଦୂରରୁ ଜଣକୁ ସ୍ଥାନୀୟ ଲୋକେ ଖୋଜାଖୋଜି କରି ଉଦ୍ଧାର କରିଥିଲେ। ଉକ୍ତ ଯୁବକ ଜଣକ ଜାନୁଗଞ୍ଜର ବିଦ୍ୟାସାରଥୀ ନାୟକ। ତାଙ୍କୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ଅନ୍ୟ ଜଣକ ଖୋଜ ଖବର ମିଳିନଥିବା ବେଳେ ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିବାରେ ବିଳମ୍ବ ହେଉଥିବାରୁ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ନେବାରେ ସମସ୍ୟା ଦେଖାଦେଇଥିଲା। ତାଦେହରେ କହୁଛନ୍ତି ଯେ ମୁଁ ଶୁଣିକି କହୁଛି ଯେ ଦୁଇଟା ପିଲା ଭାସି ଯାଉଥିଲା, ଗୋଟେ ପିଲା ଉଦ୍ଧାର ହେଇଛି ଆଉ ଗୋଟେ ପିଲା କୋଉଠି ଭାସି ଯାଇଛି। ନା ନା ସେଇଟା ସମ୍ପୂର୍ଣ୍ଣ ମିଛ କଥା। ମେଢ଼ ପାଖରେ କମସେ କମ 30-40 ଲୋକ ଥିଲେ, ପିଲା ଥିଲେ। ଗୋଟେ ପିଲା ତ ଉଦ୍ଧାର ହେଇଛି ଆଉ ଗୋଟେ ପିଲା କେଉଁଠି ନିଖୋଜ ଅଛି। ଆଉ ତାଙ୍କ ପରିଚୟ କ'ଣ? ତା ନା ତା ବାପା ନା କାଳିଆ ନା କ'ଣ? କିଛି କରିନି ଏପର୍ଯ୍ୟନ୍ତ। କହିଲା ପରେ ଅଗ୍ନିଶମ କହିଲା କହିଲେ ଆମକୁ କିଛି କମ୍ପ୍ଲେନ୍ ଦିଆନି, ତେଣୁ ଆମେ ହେଉଛି କିଛି ଆକ୍ସନ୍ ନେଇପାରିବୁନି। ନାୟକ, ଆମ ଘର ହେଲା ବାଗୁରାଇ। ଆମେ ଯେତେବେଳେ ଜାନୁଗଞ୍ଜର ଭସାଣୀ ଆମର ହେଉଥିଲା, ଆମେ ମେଢ଼କୁ କାନ୍ଧେଇ କାନ୍ଧେଇ ନେଉଥିଲୁ। ସେ ପିଲା ବି ଆମ ସହିତ ମେଢ଼ କାନ୍ଧେଇଥିଲା। ଯେତେବେଳେ ଆମେ ଠାକୁରଙ୍କୁ ନଈ ଭିତରକୁ ନେଲୁ, ସୁଅ ବହୁତ ଜୋରରେ ଥିଲା, ତେଣୁକରି ଆମେ ଯେତେବେଳେ ମେଢ଼ ପକାଇଲୁ ଠାକୁରଙ୍କୁ ବିସର୍ଜନ କଲୁ, ସେ ମେଢ଼ ସହ ସୁଅରେ ଭାସି ଚାଲିଗଲା। ଆମେ ଉଦ୍ଧାର ନା ଦୁଇ ଜଣ ପିଲା ଥିଲେ, ଆମେ ଜଣକୁ କିଛି 1 କିଲୋମିଟର ଡିଷ୍ଟାନ୍ସରେ ଆମେ ତାକୁ ଉଦ୍ଧାର କଲୁ, ଆଉ ଗୋଟେକୁ ଏପର୍ଯ୍ୟନ୍ତ ପାଉନାହାନ୍ତି। ଆଉ ଓଡ୍ରାଫ୍ ଟିମ୍ ଆମେ ତାଙ୍କୁ କହିଲୁ ବି ହେଲ୍ପ କରିବା ପାଇଁ, ସେ କହିଲେ ଆମର ପରମିସନ୍ ଆସିଲେ ଆମେ ହେଲ୍ପ କରିବୁ। ଅଗ୍ନିଶମ ଭାଇ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।